ଚୋର କହୁଛି ଚୋର ପଳେଇଲା। ବାଡ଼ କ୍ଷେତ ଖାଉଛି, ବାଡ଼ ଫସଲ ଖାଉଛି। ଦୀପ ତଳ ଅନ୍ଧାର। ଏବଂ ନିଜେ ଏବଂ ନିଜ ଦପ୍ତର ସୁରକ୍ଷିତ ନୁହଁ, ଏ ଓଡ଼ିଶାକୁ ଆଉ ଓଡ଼ିଶା ଜନସାଧାରଣଙ୍କୁ ସୁରକ୍ଷା ଦେବେ କେତେବେଳେ? ଏସବୁ କଥା କହିବାର ମାନେ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଦୁଇ ଦୁଇଟି କମିଶନ ଦେଇଥିବା ରିପୋର୍ଟ, ସେ ଯେଉଁ ଫାଇଲ୍ ବର୍ତ୍ତମାନ ଚୋରି ହେଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଚୋରି ହେଇଛି। ମାନ୍ୟବର ମନ୍ତ୍ରୀ ସେଇଟା ସ୍ୱୀକାର କରୁଛନ୍ତି। ସେ ସତ୍ୟ ସ୍ୱୀକାର କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏଇ ସତ୍ୟ ସ୍ୱୀକାର ପଛର ରହସ୍ୟଟା କ'ଣ? ଫାଇଲ୍ କି ହଜେଇ ଦିଆଗଲା ନା ଫାଇଲ୍ଟା ହଜିଗଲା? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସୁରକ୍ଷିତ ନୁହଁ, ସେଇଠି ଫାଇଲ୍ ହଜିଯାଉଛି, ଏଇଟା ହାସ୍ୟାସ୍ପଦ। ଅର୍ଥାତ୍ କମିଶନଙ୍କ ରିପୋର୍ଟକୁ, ଦୁଇ ଦୁଇଟି କମିଶନ ରିପୋର୍ଟକୁ ସେମାନେ ଜାଣି ଶୁଣିକି ଫାଇଲ୍କୁ ହଜେଇ ଦେଲେ ଏବଂ ଜନମାନସରେ ପ୍ରଚାର କରିଦେଲେ ଯେ ଫାଇଲ୍ ହଜିଯାଇଛି। ଇଏ ସବୁଦିନ ପାଇଁ କବର ନେଇଗଲା ଏବଂ ଜନମାନସରୁ କେମିତି ଲିଭିଯିବ, ସେଇଥିପାଇଁ ସୁଚିନ୍ତିତ ଯୋଜନା କଲେ। ମୁଁ ଏଠି ଆପଣମାନଙ୍କୁ କହି ରଖେ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କାର୍ଯ୍ୟାନୁଷ୍ଠାନ ନେବେ। ମୁଁ ପଚାରିବାକୁ ଚାହେଁ, ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ବା ଦପ୍ତରରେ ଯେଉଁ ଦପ୍ତରୀମାନେ ଅଛନ୍ତି, ସେମାନଙ୍କୁ କିଏ ରଖିଥିଲା? ସେଠି କିରାନୀ ରୁହନ୍ତୁ, IAS ରୁହନ୍ତୁ କି ସେଠି ଯେଉଁମାନେ ସବୁ ବିଭିନ୍ନ ବିଭାଗରେ ଅଛନ୍ତି, ସେମାନଙ୍କୁ କିଏ ରଖିଥିଲା? ମୁଖ୍ୟମନ୍ତ୍ରୀଙ୍କ ଅଫିସ ତାକୁ ଚୁଜ୍ କରିଥିଲା, ସେ ନିଜେ ଚୁଜ୍ କରିଥିଲେ। ଯଦି ସେମାନେ ଫାଇଲ୍ କି ହଜେଇବେ ବୋଲି କହିବେ, ଓଡ଼ିଶା ଲୋକ ବିଶ୍ୱାସ କରିବେ ତ? ଏହା ଗ୍ରହଣଯୋଗ୍ୟ ତ? ଏହା ବିଲକୁଲ ଗ୍ରହଣଯୋଗ୍ୟ ନୁହେଁ। ଏହା ହାସ୍ୟାସ୍ପଦ କଥା, ଲୋକଙ୍କୁ ଭୁଆଁ ବୁଲାଇବାର କଥା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜାଣି ରଖିବା ଦରକାର, ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି ଯେ ଫାଇଲ୍ ଦୁଇ ପ୍ରକାର ବର୍ତ୍ତମାନ ଓଡ଼ିଶା ସରକାରଙ୍କର। ଗୋଟେ ଅନଲାଇନରେ ଫାଇଲ୍ ଯାଉଛି, ଯାହାକୁ ଅଶ୍ୱାସ କୁହାଯାଉଛି। ଅଶ୍ୱାସ ମାନେ Odisha State Work Flow Automation System। ଏଇଟା ହେଉଛି Odisha State Work Flow Automation System। ଏଇଟା ଅନଲାଇନରେ ଯାଉଛି, ଏଥିରେ ତ ଫାଇଲ୍ ହଜିବାର ନାହିଁ, ଚୋରି ହେବାର ନାହିଁ। ଆଉ ଗୋଟେ ହାର୍ଡ଼ ଫାଇଲ୍ ଯାଉଛି କ୍ୱଚିତ୍। ଏବଂ ହାର୍ଡ଼ ଫାଇଲ୍ ଭିତରେ ସେଥିରେ କିଛି ଫାଇଲ୍ ଅଛି most important, most important, urgent, most urgent। ଏ ଯେଉଁ କମିଶନଙ୍କ ରିପୋର୍ଟ ଦୁଇଟି, ଏ କେଉଁ କମିଶନ ଦୁଇଟି ରିପୋର୍ଟ, ସେଟା ପରବର୍ତ୍ତୀ କଥା, ସେମାନେ ପ୍ରକାଶ କରିବେ। ତାକୁ ମଧ୍ୟ ଲୁଚେଇଛନ୍ତି। ଏମିତି ବହୁତ କମିଶନ ବସିଥିଲା, କମିଶନ ରିପୋର୍ଟ ଅଛି। ଇଏ କେଉଁ କମିଶନ ରିପୋର୍ଟ ଯାଇଛି, ସେଟା ପରବର୍ତ୍ତୀ ସମୟରେ ସେମାନେ କହିବେ, କହିବା ଉଚିତ ମଧ୍ୟ। ଏମିତି କେଉଁ ଫାଇଲ୍ ହଜିଲା ହାର୍ଡ଼ ଫାଇଲ୍, ସେଇଟା ଆମର ପ୍ରଶ୍ନ। ଫାଇଲ୍ କେମିତି ମୁଭମେଣ୍ଟ ହେଉଛି? ସେକ୍ସନ ଅଫିସର ପାଖକୁ ଯିବ, ଆପଣ Deputy Secretary, Joint Secretary, Additional Secretary, Special Secretary, Secretary ବା ପ୍ରିନ୍ସିପାଲ ସେକ୍ରେଟାରୀ ଥିବେ, ତାପରେ ଆପଣଙ୍କର ଯିଏ DC ଥିବେ, ତାପରେ ଚିଫ୍ ସେକ୍ରେଟାରୀ, ତାପରେ ମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ। ଏବଂ ସବୁ ବିଭାଗରେ ଆପଣ ଫାଇଲ୍ ମୁଭମେଣ୍ଟର ଗୋଟେ ରେଜିଷ୍ଟର ଅଛି। ଫାଇଲ୍ ଆସିଲେ ତାକୁ ସେମାନେ ରିସିଭ୍ କରିବେ, ନମ୍ବର ପକାଇବେ, ଏମିତି ହେଇକି ସବୁ ଚାଲେ। ତାହେଲେ ରାଜ୍ୟର ଯେଉଁ ଲୋକସେବା ଭବନ, ଯେଉଁଟାକୁ ଆଗରୁ ସେକ୍ରେଟାରିଏଟ୍ କୁହାହେଉଥିଲା, ସଚିବାଳୟ, ସେଇଟା ଲୋକସେବା ଭବନ। ଯଦି ଲୋକସେବା ଭବନରେ ଫାଇଲ୍ର ଅବସ୍ଥା ଏୟା, ଅର୍ଥାତ୍ ଚୋରି ହେଉଛି, ତାହେଲେ ଓଡ଼ିଶା କେତେ ସୁରକ୍ଷିତ ରହିବ? ଓଡ଼ିଶା ତ ବର୍ତ୍ତମାନ ଅସୁରକ୍ଷିତ। ଏବଂ ଏଇଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ କୌଣସି ମନ୍ତ୍ରୀଙ୍କ ଦପ୍ତର ଚାଲୁନି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଚାଲୁନି ଏବଂ ଏମାନେ କହୁଛନ୍ତି ସାରା ଓଡ଼ିଶାରେ ବିଭିନ୍ନ ସହରରେ, ବିଭିନ୍ନ ଜାଗାରେ CCTV ଲଗାଇବେ। ତାହେଲେ ଫାଇଲ୍ ଯେଉଁ ମୁଭମେଣ୍ଟ ହେଉଥିଲା, CCTV ଥିବ ନା CCTV ଜାଣି ଶୁଣିକି ଅଚଳ କରିଦିଆଗଲା? ଫାଇଲ୍ ଚୋରି କରିବା ପାଇଁ, ହଜେଇ ଦେବା ପାଇଁ, ଗାୟବ କରିବା ପାଇଁ ହୁଏତ CCTV ଅଚଳ କରିଦିଆଗଲା। ଏବଂ ଆପଣଙ୍କର ଏଇଭଳି ଏକ ଅବସ୍ଥାରେ ରାଜ୍ୟ ସରକାରଙ୍କୁ ଆମର ପ୍ରଶ୍ନ, ନିବେଦନ, ଆହ୍ୱାନ ଏବଂ ଚେତାବନୀ, ଯଦି ଫାଇଲ୍ ହଜିଛି ଏହା ସତ୍ୟ, ଆପଣ କହିଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ନେବେ। ଯଦି ଆପଣ ନ ନେବେ ବା ଯେଉଁମାନଙ୍କୁ ଆପଣ ରଖିଛନ୍ତି ସେମାନେ ଯଦି ନେଇଛନ୍ତି, ତାହେଲେ ଏହା କେଉଁଭଳି କାର୍ଯ୍ୟ ଆପଣ ନିଜେ ବିଚାର କରନ୍ତୁ। ଏହା ଛୋଟିଆ କଥା ନୁହଁ, ଏହାକୁ ହାଲକା ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ଓଡ଼ିଶାର ଜନସାଧାରଣ ଏହାକୁ ହାଲକା ଭାବରେ ନେବେ ନାହିଁ। ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଜି ଅସୁରକ୍ଷିତ, ଯେଉଁଠି ଓଡ଼ିଶାର ଭାଗ୍ୟ ଲେଖାଯାଏ, ଓଡ଼ିଶାର ସବୁକିଛି ନିଷ୍ପତ୍ତି ନିଆଯାଏ, ଆଜି ଯଦି ସେଇଠି ଏଇଭଳି ଅଭାବନୀୟ ପରିସ୍ଥିତି ହୁଏ, ଫାଇଲ୍ ହଜୁନି, ଫାଇଲ୍କୁ ହଜେଇ ଦିଆଯାଉଛି ଏବଂ ଜାଣିଶୁଣି ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି। ଜାଣିଶୁଣି ଲୋକମାନସରୁ, ଜନମାନସରୁ ଏ କଥାକୁ ସବୁଦିନ ପାଇଁ ହଜେଇ ଦେବାର ପ୍ରୟାସ କରାଯାଉଛି। ସେତିକି ବେଳେ ଓଡ଼ିଶାର ଜନସାଧାରଣ ଚୁପ୍ ବସିବେନି। ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ କହି ରଖିବାକୁ ଚାହୁଁଛୁ, ଏକ ଅପରାଧ ନୁହେଁ, ଏହା ଏକ ଗର୍ହିତ ଅପରାଧ।